ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜକୁ ଭାରତ 3-0ରେ ଶୃଙ୍ଖଳା ଜିତି ନେଇଛି। ଶେଷ ଦିନିକିଆ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 142 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ଇଂଲଣ୍ଡ ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ କରି ଆସିଥିବା ଭାରତ ପକ୍ଷରୁ ରୋହିତ ଶର୍ମା 1 ରନ୍ କରି ଆଉଟ୍ ହୋଇଯାଇଥିଲେ। 6 ରନ୍ରେ ଭାରତ ଗୋଟେ ୱିକେଟ୍ ହରାଇଥିବା ବେଳେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ପାଳି ସମ୍ଭାଳିଥିଲେ। ଶୁଭମନ ଗିଲ୍ ଶତକ ଅର୍ଜନ କରିଥିବା ବେଳେ ବିରାଟ କୋହଲି ଅର୍ଦ୍ଧଶତକ କରିଥିଲେ। ଶୁଭମନ ଗିଲ୍ 152 ରନ୍ କରି ଆଦିଲ ରସିଦଙ୍କ ଶିକାର ହୋଇଥିବା ବେଳେ ବିରାଟ କୋହଲି 52 ରନ୍ କରି ଆଦିଲ ରସିଦଙ୍କ ଶିକାର ହୋଇଥିଲେ। 4 ନମ୍ବର ବ୍ୟାଟର ଶ୍ରେୟସ ଅୟର ଏବଂ 5 ନମ୍ବର ବ୍ୟାଟର କେ ଏଲ୍ ରାହୁଲ ମଧ୍ୟ ଭଲ ଖେଳିଥିଲେ। ଶ୍ରେୟସ ଅୟର 78 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ କେ ଏଲ୍ ରାହୁଲ 40 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ନଅ ବଲ୍ ଖେଳି 17 ରନ୍ କରି ଆଦିଲ ରସିଦଙ୍କ ଶିକାର ହୋଇଥିଲେ ଏବଂ ଅକ୍ଷର ପଟେଲ 13 ରନ୍ କରି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ୱାଶିଂଟନ ସୁନ୍ଦର 14 ରନ୍ କରି ଆଉଟ୍ ହୋଇଥିବା ବେଳେ ହର୍ଷିତ ରାଣା 13 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଅର୍ଶଦୀପ ସିଂ 2 ରନ୍ କରି ଆଉଟ୍ ହୋଇଥିବା ବେଳେ କୁଲଦୀପ ଯାଦବ 1 ରନ୍ କରି not out ଥିଲେ। ଭାରତୀୟ ବ୍ୟାଟରଙ୍କ ଭଲ ଭଲ ପାର୍ଟନରସିପ୍ ବଳରେ ଇଂଲଣ୍ଡ ଟିମ୍କୁ 356 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଟିମ୍ ଇଣ୍ଡିଆ। ଜବାବରେ ଇଂଲଣ୍ଡ ପକ୍ଷରୁ ବ୍ୟାଟିଂ ଆସିଥିବା ଫିଲ୍ ସଲ୍ଟ ଏବଂ ଡକେଟ୍ ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ଭଲ ପାର୍ଟନରସିପ୍ କରିଥିଲେ। ଦୁଇ ଜଣ ଯାକ 60 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ 60 ରନ୍ ହୋଇଥିବା ବେଳେ ପ୍ରଥମେ ଡକେଟ୍ 34 ରନ୍ କରି ଆଉଟ୍ ହୋଇଥିବା ବେଳେ ପରେ ଫିଲ୍ ସଲ୍ଟ 23 ରନ୍ କରି ଆଉଟ୍ ହୋଇଯାଇଥିଲେ। 3 ନମ୍ବର ବ୍ୟାଟର ବେଣ୍ଟନ 38 ରନ୍ କରି କୁଲଦୀପ ଯାଦବଙ୍କ ଶିକାର ହୋଇଥିବା ବେଳେ ଜୋ ରୁଟ୍ 24 ରନ୍ କରି ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ହ୍ୟାରି ବ୍ରୁକ୍ସ 19 ରନ୍ କରି ହର୍ଷିତ ରାଣାଙ୍କ ଶିକାର ହୋଇଥିବା ବେଳେ ଜସ୍ ବଟଲର 6 ରନ୍ କରି ହର୍ଷିତ ରାଣାଙ୍କ ଶିକାର ହୋଇଥିଲେ। ଲିଭିଙ୍ଗଷ୍ଟୋନ୍ 9 ରନ୍ କରି ଆଉଟ୍ ହୋଇଥିବା ବେଳେ ଆଟକିନସନ୍ 38 ରନ୍ କରି ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ଶେଷରେ ଆଦିଲ ରସିଦ 0 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍କ ଉଡ୍ 9 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ମହମ୍ମଦ ସେ 2 ରନ୍ କରି ଶେଷରେ not out ଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ 2 ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ସେ ମଧ୍ୟ 2 ୱିକେଟ୍ ନେଇଥିଲେ। ୱାଶିଂଟନ ସୁନ୍ଦର ଗୋଟେ ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 2 ୱିକେଟ୍ ନେଇଥିଲେ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ୱିକେଟ୍ ନେଇଥିଲେ ଏବଂ କଚଟି ସ୍ପିନର କୁଲଦୀପ ଯାଦବ ଗୋଟେ ୱିକେଟ୍ ନେଇଥିଲେ। ଶତକ ଅର୍ଜନ କରିଥିବା ଶୁଭମନ ଗିଲ୍କୁ ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the series ମଧ୍ୟ ମିଳିଥିଲା। ଏଥିସହ ଚମ୍ପିଆନ ଟ୍ରଫି ପୂର୍ବରୁ ଭାରତ 142 ରନ୍ର ବିଶାଳ ବିଜୟ ସହ 3-0ର ଶୃଙ୍ଖଳା ମଧ୍ୟ ଜିତି ନେଇଛି।